ଆଜି ଆମେ ଗୁଣନ ଶିଖିବା। ଦୁଇଟି ସଂଖ୍ୟା ଗୋଟେ ସଂଖ୍ୟା ଦ୍ୱିଗୁଣନ କରିବା, ଦୁଇଟି ତିନୋଟି ସଂଖ୍ୟା ଗୋଟେ ସଂଖ୍ୟା ସହିତ ଗୁଣନ କରିବି ଶିଖିବା, ଏବଂ ଚାରିଟି ସଂଖ୍ୟା ଗୋଟେ ସଂଖ୍ୟା ସହିତ ଗୁଣନ କରି ତମେ ଆରମ୍ଭ କରିବା। ସଂଖ୍ୟାଟି ହେଉଛି, ମନେକର ଉଦାହରଣ ତୁମକୁ ଦେଉଛି 26 × 9। ତାହେଲେ ଯଦି ତୁମକୁ ପଚରାଯାଏ ଏଇଟା ଗୁଣନ କରିବ ତୁମେ କେମିତି କରିବା ପାଇଁ, ପ୍ରଥମେ ଗୋଟେ ସବୁ ସିମ୍ପୁଲ ବା ସରଳ ଉପାୟ ତୁମକୁ କହୁଛି। ପ୍ରଥମେ ଦେଖ, 9 କୁ 6 ସହିତ ଗୁଣନ କରିବ। ଓକେ, ଏଇ ପ୍ରଥମେ ଜାଣିଦେବ ଏଇଟା କ'ଣ, ଏଇଟା ହେଉଛି ତୁମର ଏକକ ଘର, ଏଇଟା ହେଉଛି ତୁମର କ'ଣ ନା ଦଶକ ଘର, ହେଲା। ତାହେଲେ କ'ଣ କରିବ, 900 କେତେ ହେଇଗଲା ଦେଖ ଏଇଟା କେମିତି ନା 6 × 9, ମାନେ କ'ଣ 900 କହିଲା କେତେ 54। ତାହେଲେ ତମେ ଏଠି ଲେଖିବ କେଉଁଠି 54টা, ଏଠି 54 ଲେଖିଥିଲା ସେଭଳି ଭାବରେ 9 କୁ ତମେ 6 ସହିତ କଲା, ତାପରେ 9 କୁ 2 ସହିତ ଗୁଣନ କରିବ। ଏଇ ତୁମର କେତେ ହେଉଛି 2 10 × 9, ତା ମାନେ କେତେ ହେଇଗଲା ଏଟା 18 10, ଏଠି ଲେଖିଦେବ 18, ବୁଝିପାରିଲ। ତାହେଲେ 18 ଦେଖ, ମୁଁ ଯେଉଁ ଲେଖୁଛି 18টা କୁଆଡ଼େ ଲେଖିଲି, 54টা ଏଠି ରହିଲା, 18টা ଆରମ୍ଭ କଲି କେଉଁଠୁ 5 ତଳୁ ଆରମ୍ଭ କଲି, କାରଣ ଏଟା 10 ଘରେ ରହୁଛି। ତାହେଲେ ବର୍ତ୍ତମାନ ତମେ ଏଟା ଯୋଗ କରିଦିଅ, ତାହେଲେ ଯୋଗ କରିଥିଲେ କେତେ ହେଇଯିବ 4 କୁ 4 ରହି 8 5 କେତେ ହେଲା 13 3, ଏଠି 3 ରଖି ଆଣିଲା 1, 1 1 କେତେ ହେଲା 2 234। ଯଦି ଏଇଟାକୁ ତମେ ଏଇ ଏଇଟା ହେଉଛି ତୁମର ବୁଝିବା ଉପାୟ, ଏଟା ଆକ୍ଚୁଆଲି ଗୁଣନଟା କେମିତି ହେଉଛି, ତୁମେ ଯଦି ସିମ୍ପଲି ଜଲ୍ଦି କରିବାକୁ ଚାହୁଁଛ ତାହେଲେ ଏଇଟା କେମିତି କରିବ, 26 × 9। ଓକେ, ତାହେଲେ ପ୍ରଥମେ ତୁମେ କ'ଣ କରିବ, 9 କୁ 6 ସହିତ ଗୁଣନ କର। ତୁମେ ଜାଣିଛ କେତେ ଆସିଲା 54। ତାହେଲେ ଯଦି ତୁମ 54 ଆସିଲା ତମେ କ'ଣ କରିବ, ଏଇ ଯେଉଁ 4টাକୁ ତମେ କ'ଣ କରିବ ଫାର୍ଷ୍ଟ ଏଠି ଲେଖିବ। ଓକେ, ଆଉ ଯେଉଁ 5টা ରହିଲା ତୁମର ଏଠି ତାକୁ କ୍ୟାରି କରିବ, କ୍ୟାରି କରିକି କେଉଁଠି ଲେଖିବ 5টা ଏଠିକି ଆସିଯିବ, କ୍ୟାରି ହେଇକି 2 ଉପରକୁ ଆସିବ, କାରଣ 6ର ନେକ୍ସଟ ସଂଖ୍ୟା ହେଉଛି 2, ତା ଉପରେ ଆସି ରହିଗଲା। ଓକେ, ତାପରେ କ'ଣ କରିବ, ପୁଣି 9କୁ 2 ସହିତ ଗୁଣନ କରିବ, 9 2 କେତେ ହେଲା 18 ଆସିଗଲା। ଓକେ, 9 2 18 ଆସିଗଲା। ତାହେଲେ କ୍ୟାରି କେତେ କରିଥିଲ, କ୍ୟାରି ବର୍ତ୍ତମାନ ତୁମେ କେତେ କରିଥିଲ 5, ତାହେଲେ ସେ 5টাକୁ ବର୍ତ୍ତମାନ ତମେ ଯୋଗ କର, 18 18 5 କେତେ ହେଇଗଲା 23। ତାହେଲେ ବର୍ତ୍ତମାନ ଟୋଟାଲ 23টাକୁ ତମେ କେଉଁଠି ଲେଖିବ, ଏଇଠି ଲେଖିବ, କେତେ ହେଇଗଲା 234 ହେଉଛି ତୁମର ଉତ୍ତର। ଓକେ, ବୁଝିପାରିଲେ ପିଲାମାନେ, ଏଇଟା ହେଲା ତୁମର ଗୁଣନ କରିବାର ସରଳ ଉପାୟ। ତାହେଲେ ମୁଁ ତମକୁ ଆଉ ଗୋଟେ ଉଦାହରଣ ଦେଉଛି, ଉଦାହରଣଟି ହେଉଛି 55 × 8। ଦେଖ ଏଇଟା କେମିତି କ'ଣ କରିବ, ଯଦି ତୁମକୁ ସେଇ ଉପାୟରେ କରାଯାଇ ପାରେ ନା ଏଇ ଉପାୟରେ କରିବ, ତାହେଲେ ତୁମେ କେମିତି କରିବ, ପ୍ରଥମେ 8 5 କେତେ ହେଇଗଲା 40। ତାହେଲେ 40টা କେମିତି ଆସୁଛି, ଆସୁଛି କ'ଣ, ଏଇଟା ହେଉଛି ଜାଣିଛ ଏକକ ଘର, ତ ମାନେ କ'ଣ ଏଇଟା 5 1 × 8, 8 5 40 40, ସେଭଳିଆ ଭାବରେ ଏଇଟା କେତେ ହେଇଯିବ, 8କୁ 5 ସହିତ ଗୁଣିଲ, ପୁଣି 8କୁ 5 ସହିତ ଗୁଣିବ, ସେ ବି 40 ହେଇଯିବ, କିନ୍ତୁ ଏଇଟା 10 ଘର ଆସିବ, ଏଟାକି ତୁମର 5 10 8, 8 5 କେତେ ହେଲା 40 10। ଓକେ, ତାହେଲେ ବର୍ତ୍ତମାନ ଯୋଗ କରିଦିଅ 0 4 4, ତାହେଲେ ତୁମର ଉତ୍ତର ଆସିଗଲା କେତେ 4 4 4 440। ସେଭଳି ଭାବରେ ଯଦି ଏଟାକୁ ତୁମେ ବହୁତ ସ୍ପିଡ୍ କରିବାକୁ ଚାହୁଁଛ ବା ଜଲ୍ଦି କରିବାକୁ ଚାହୁଁଛ ତାହେଲେ କେମିତି କରିବ, 55 × 8। ତାହେଲେ କ'ଣ କର, ପ୍ରଥମେ ଗୁଣନ କର 8କୁ 5ରେ, 8 × 5 କେତେ ହେଇଗଲା 40 40, ହେଲେ କ'ଣ ପ୍ରଥମେ ଶୂନ ରହିବ, 4টা ଏଠି ରହିବ, ହେଲା। ତାପରେ କ'ଣ କରିବ, ତାର ପୁଣି ସେଇ 8 × 5 ହେଇଗଲା 40। ଓକେ, ଏଠି କେତେ କ୍ୟାରି କରିଥିଲ 4, ବର୍ତ୍ତମାନ 4টাକୁ ତୁମେ ଯୋଗ କରିଦିଅ, କେତେ ହେଲା ତୁମର 44। ତାହେଲେ 44টা କ'ଣ କରିବ, ତୁମେ ଏଠି ଲେଖି, ତାହେଲେ ଉତ୍ତର ତୁମର ହେଇଥିଲା 440, ଯେଉଁଟାକି ତୁମେ ଦୁଇଟା ସମାନ ଆନ୍ସର ଆସିଗଲା। ତାହେଲେ ତୁମେ ପିଲାମାନେ ବୁଝିଗଲ ତୁମମାନଙ୍କ ପାଇଁ କାମ, ତୁମେ ନିଜେ କୋଶ୍ଚିନ୍ ସଲ୍ଭ କର, କୋଶ୍ଚିନ୍ ହେଉଛି କ'ଣ 89 × 3, ତାହେଲେ ଆର ଉତ୍ତରଟାକୁ ତୁମେ ଏଇ ବାକ୍ସ ମଧ୍ୟରେ ଲେଖ। ଆରମ୍ଭ କରିବା କେମିତି ନା 89 × 3, 89 × 3 କଲେ କ'ଣ, ପ୍ରଥମେ କ'ଣ କରିବ 3କୁ 9 ସହିତ ଗୁଣନ କର, କେତେ ହେଲା 9 3 27। ଓକେ, 9 3 27 ଆସିଗଲା। ତାହେଲେ ଯେତେବେଳେ ତୁମେ 9 3 27 କଲ ଏଠି କ'ଣ ଲେଖିଲ, ପ୍ରଥମେ 7টা କେଉଁଠି ରହିବ, 7টା ଏଠି ରହିବ, ଏବଂ ଏଇ ଯେଉଁ 2টা ଏଇଟା କେଉଁଠି ଆସିବ, ତାର ପୂର୍ବବର୍ତ୍ତୀ ସଂଖ୍ୟା, ଆର ପୂର୍ବ ସଂଖ୍ୟା ଉପରୁ କ୍ୟାରି କରିଗଲା ଏଠି। ତାପରେ 3 8 ସହ ଗୁଣ କଲ କେତେ ହେଲା 8 3 କେତେ ହେଲା 24। ତାହେଲେ 24 ଆସିଗଲା, 24 ଆସିଲା କ'ଣ 4টা କେଉଁଠି ରହିବ, 4টা ଆସିବ ଏଠି ରହିବ, 4টା ଏଠି ରହିଲା, 4টା ଏଠି ଆସିଗଲା 24, ସରି ଏଠି ରହିବନି। ଦେଖ ପ୍ରଥମେ ଏଇଟାକୁ ତୁମେ ଗୋଟେ କାମ କରିବ, 24 ଆସିଗଲା, କ୍ୟାରି କେତେ ଅଛି 2। ଓକେ, ସେ 2টাକୁ ଏଠି ଆଡ଼ କର, 2 24 2 କେତେ ହେଇଗଲା 26। ତାହେଲେ ବର୍ତ୍ତମାନ ଲେଖିପାରିବ ତମେ, ତାହେଲେ ବର୍ତ୍ତମାନ ତୁମକୁ ଲେଖିଲ 26। ଓକେ, ତାହେଲେ ଉତ୍ତରଟା କେତେ ହେଲା 67 ହେଉଛି ତୁମର ଆନ୍ସର। ତାହେଲେ ବର୍ତ୍ତମାନ ଆମେ ଶିଖିବା କ'ଣ, ତିନୋଟି ସଂଖ୍ୟାକୁ ଗୋଟେ ସଂଖ୍ୟା ସହିତ କେମିତି ଆମେ ଗୁଣନ କରି ଶିଖିବା। ଏଇଟା ହେଉଛି ମନେକର ଏକ୍ଜାମ୍ପଲ, ଏଇଟା ଉଦାହରଣଟା 239 × 6 ତୁମକୁ ପଚାରିଛି, କେମିତି ହରଣ କରିବ, ସରି ଗୁଣନ କରିବ। ପ୍ରଥମେ ତମେ 6କୁ 9 ସହିତ ଗୁଣନ କର, 900 କେତେ ହେଇଗଲା 54 54 ଆସିଗଲା। ତାହେଲେ ଏଇଟା ହେଉଛି 4, ତାହେଲେ 4টা ତୁମର କେଉଁଠି ରହିବ, ଏଠି ରହିବ। ଏଇ ଯେଉଁ 5টା କେଉଁଠି ରହିବ ତୁମର, 5টା ଏଠି କ୍ୟାରି କରିଗଲା, 5টା ଏଠି ରହିଲା। ସେଭଳି ଭାବରେ ନେକ୍ସଟ ଷ୍ଟେପ୍ ତୁମର କ'ଣ ହେଉଛି, 9କୁ କଲ ଆ ସହିତ, ତାପରେ 9କୁ 6କୁ 3 ସହିତ, 6 × 3 ସେମାନେ କେତେ ହେଇଗଲା 36, କେତେ ହେଇଗଲା 18। ତୁମର କ୍ୟାରି କେତେ କରିଥିଲ 5 5টাକୁ ବର୍ତ୍ତମାନ ଯୋଗ କରି, 8 5 13 କେତେ ହେଇଗଲା 23 23 ହେଇଗଲା। ପରେ ତମେ ଏଠି କ'ଣ କରିବ, ଏଠି କେଉଁଠି, ଏଠି 3 ଲେଖିବ, ଏଠି 3 ଲେଖିବ, ଏଇ ଯେଉଁ 2টাକୁ ତମେ କ'ଣ କରିବ, କ୍ୟାରି କରିକି ଏଠି ଆଣିବ, କେଉଁଠି ଆଣିଲ, ଏଠିକି ଆସିଗଲା। ତାପରେ ସଂଖ୍ୟାକୁ ଆସିଗଲା, ତାପରେ ତମେ 6କୁ 2 ସହିତ ଗୁଣନ କର, 6 × 2 ସରି 6 × 3 2 ସରି 6 2 କେତେ ହେଲା 12। କ୍ୟାରି କେତେ କରିଥିଲା, ଏଠି କ୍ୟାରି ଥିଲା 2, ତାହେଲେ ବର୍ତ୍ତମାନ ତୁମେ 2টাକୁ ଯୋଗ କରିଥିଲେ 12 2 କେତେ ହେଲା 14। ତାପରେ ଆଉ କ'ଣ ସଂଖ୍ୟା ନାହିଁ, ତାହେଲେ ଟୋଟାଲ 14টା ତୁମର କେଉଁଠି ରହିଛି, ଆସିକି ଏଠି ରହିଯିବ, କେତେ ହେଲା 1434 ହେଉଛି ତୁମର ଆନ୍ସର। ଓକେ, ସେଇଭଳି ଭାବରେ ଏଟା ବୁଝିଗଲେ ପିଲାମାନେ, ତାହେଲେ ତୁମ ପାଇଁ କାମ, ତମେ ଏ କୋଶ୍ଚିନ୍ଟିକୁ ନିଜେ ସମାଧାନ କର। ତାହେଲେ କୋଶ୍ଚିନ୍ଟି ହେଉଛି କ'ଣ ନା 5 5 8। ଓକେ, ତାହେଲେ ଆର ଉତ୍ତରଟା କେତେ ହେବ ତମେ ବକ୍ସ ମଧ୍ୟରେ ଲେଖ। ଦେଖ ଆରମ୍ଭ କରିବା, ହେଉଛି କ'ଣ 5 5 8,
ଏକ ଘରଟା ଦଶ ଘରଟା ଶହ ଘର ଜାଣିଛ ତମେ ମାନେ ଏଇଟା ଫାର୍ଷ୍ଟ ତମେ ଆଠକୁ ପାଞ୍ଚ ଶତ କର ଆଠ ଗୁଣନ ପାଞ୍ଚ କେତେ ହେଉଛି ଆଠ ପଞ୍ଚା କେତେ ହେଇଗଲା ତମେ ଦେଖ ଆଠ ପଞ୍ଚା ଚାଳିଶ ଓକେ ଚାଳିଶ ହେଇଗଲେ ପ୍ରଥମେ କି କେଉଁଠି ରହିବ ଦେଖ ଶୂନ ଅଛି ଶୂନଟା କେଉଁଠି ରହିବ ଏଇଠି ରହିବ ଚାରିଟା କେଉଁଠି ରହିବ ଚାରିଟା ଏଠି କ୍ୟାରି କରିକି ଆଣିଲ ହେରି ଓକେ ତାପରେ ଷ୍ଟେପ୍ କ'ଣ ହେଉଛି ତମେ ଆଠକୁ ଶୂନ ସହିତ ଗୁଣନ କର ହେଇଗଲା ଶୂନ ତାହେଲେ ତମର କ୍ୟାରି କେତେ ଅଛି ଚାରି ଚାରିକି ଯୋଗ କରିଦିଅ କେତେ ହେଇଗଲା ତମର ଚାରି ଆସିଗଲା ତାପରେ ନେକ୍ସଟ କ'ଣ ହେଉଛି ନେକ୍ସଟ ହେଉଛି ଆଠ ଗୁଣନ ପାଞ୍ଚ ତ କେତେ ହେଲା ଆଠ ପଞ୍ଚା କେତେ ହେଲା ଚାଳିଶ ଆଠକୁ ପାଞ୍ଚ ଗଲା ଚାଳିଶ ଆସିଗଲା ତାପରେ ସଂଖ୍ୟା କିଛି ନାହିଁ ତମମାନଙ୍କର ଚାଳିଶଟା ତମର ଏଇଠି ରହିଗଲା କେତେ ହେଲା ଚାରି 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 ଓକେ ଫର୍ଟି ଫର୍ଟି ଓକେ ତ ସେଇଭଳି ଭାବରେ ବର୍ତ୍ତମାନ ଆମେ ଶିଖିବା ଚାରୋଟି ସଂଖ୍ୟା ସହିତକୁ ଆମେ ତିନୋଟି ସଂଖ୍ୟା ସରି ଗୋଟେ ସଂଖ୍ୟା ସହିତ କେମିତି ଗୁଣନ କରି ଶିଖିବା ସଂଖ୍ୟାଟି ହେଉଛି ସେଭେନ ଥ୍ରୀ ସିକ୍ସ ଟୁକୁ ତୁମକୁ କହିଥିବ ନଅ ସହିତ ଗୁଣନ କର ଯଦି କୋଶ୍ଚିନ୍ ତାହେଲେ ତୁମେ ଏଇଟାକୁ କେମିତି ଗୁଣନ କରି ଶିଖିବ ତୁମେ ଆରମ୍ଭ କର ସେଇଭଳି ଭାବରେ ଯେମିତି ପୂର୍ବ ସଂଖ୍ୟାଟି ଗୁଣନ କଲ ପ୍ରଥମେ ନଅକୁ କାହା ସହିତ ଗୁଣନ କରିବ ନଅକୁ ଦୁଇ ସହିତ ଗୁଣନ କର ତାହେଲେ ନଅକୁ ଦୁଇ ସହିତ ଗୁଣନ କେତେ ହେଲା ନଅ ଗୁଣ ତୁମେ ଜାଣିଛ ଅଠର ପଣିକିଆ ତାହେଲେ ଆଠ କୁଟ ରହିବ ଏଇଠି ଆଠ ରହିଲା ଏକଟା ବର୍ତ୍ତମାନ ତୁମର ଏଇଠି ରହିଲା ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କହୁଛି ତେମେ ଛଅ ନଅ ସହିତ ବା ନଅକୁ ଛଅ ସହିତ ଗୁଣନ କର ନଅ ଗୁଣନ ଛଅ ନଅ ସହ କେତେ ଜାଣିଛ ଚଉବନ ଚଉବନ ଏଠି କେତେ ଅଛି ଏକ ବର୍ତ୍ତମାନ ତୁମେ ସେ ଏକଟାକୁ ଏଠି ଯୋଗ କରିଦିଅ କେତେ ହେଲା ଚଉବନ ଏକ ପଞ୍ଚାବନ ଆସିଗଲା ତାହେଲେ ପଞ୍ଚାବନ ହେଇଗଲେ ତୁମର ସେ ପାଞ୍ଚଟା ରହିଲା ଏଠି ତାହେଲେ ଏଇ ଯେଉଁ ପାଞ୍ଚଟା ଏଠି ଆସିଲା ସେ ବର୍ତ୍ତମାନ ଏଠିକି ଆସିବେ ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କହୁଛି ନେକ୍ସଟ ଷ୍ଟେପ୍ ତୁମେ ନଅକୁ ତିନି ସହିତ ଗୁଣନ କର ନଅ ଗୁଣନ ତିନି ତାହେଲେ କେତେ ହେଲା ନଅ ତେରିକି ସତେଇଶ ତାହେଲେ ବର୍ତ୍ତମାନ କ୍ୟାରି କେତେ ହେଇଥିଲା ପାଞ୍ଚ ତାହେଲେ ସେ ପାଞ୍ଚଟା ଏଠି ଯୋଗ କରିଦିଅ କେତେ ହେଲା ସାତ ପାଞ୍ଚ ବାର ତାମାନେ କେତେ ହେଲା ବତିଶ ଓକେ ତାହେଲେ ବତିଶ ହେଲେ କେତେ ରହିବ ବର୍ତ୍ତମାନ ତୁମର ଏଠି ରହିଲା କେତେ ଦୁଇ ଏ ଯେଉଁ ତିନିଟା କୁଟ ରହିବ ତିନିଟା ଏଠିକି ଆସିଗଲା ସାତ ଓକେ ତ ବର୍ତ୍ତମାନ ତୁମେ ପୁଣି କ'ଣ କରିବ ତାହେଲେ ଏଇଟାକୁ ଗୁଣନ କର ତିନିକୁ ବର୍ତ୍ତମାନ ସାତ ସହିତ ଗୁଣନ କର ସରି ନଅକୁ ସାତ ସହିତ ନଅ ଗୁଣନ ସାତ ତାହେଲେ କେତେ ହେଲା ନଅ ସତା କେତେ ହେଲା ତେଷଠି ତେଷଠି ଏଠି କେତେ ଅଛି ତିନି କ୍ୟାରି କରିଛ ତିନି ତାହେଲେ ତିନିକୁ ଯୋଗ କରିଦିଅ ତିନି କଲା ପରେ ତିନି ତିନି ଛଅ ତ କେତେ ହେଲା ଛଅଷଠି ଆସିଗଲା ତାହେଲେ 66,258 ସେଇଭଳି ଭାବରେ ଏଇଟା ବୁଝିପାରିଲେ ତୁମେ ତାହେଲେ ତୁମ ପାଇଁ କାମ ତୁମେ ନିଜେ କୋଶ୍ଚିନ୍ ସମାଧାନ କର ଥ୍ରୀ ଟୁ ୱାନ୍ ନାଇନ୍ ଇଣ୍ଟୁ ଫାଇଭ ତାହେଲେ ଆକୁ ସମାଧାନ କରିକି ତୁମେ ଏ ଆନ୍ସର୍ଟାକୁ ଏଇ ବକ୍ସ ମଧ୍ୟରେ ଲେଖ ଦେଖ ଆରମ୍ଭ କରିବା ଥ୍ରୀ ଟୁ ୱାନ୍ ନାଇନ୍ ଇଣ୍ଟୁ ଫାଇଭ ତୁମେ ଦେଖ ପ୍ରଥମେ ପାଞ୍ଚକୁ ତୁମେ ନଅ ସହିତ ଗୁଣନ କର କେତେ ହେଲା ନଅ ପଞ୍ଚା ପଇଁଚାଳିଶ ପାଞ୍ଚ ହେଉଛି ତୁମର ଚାରି ରହିଲା ଏଠି ଚାରି ଆସିଲା ଓକେ ତାପରେ ପୁଣି ପାଞ୍ଚକୁ ଏକ ସହିତ ଗୁଣନ କରିବ ପାଞ୍ଚ ଗୁଣନ ଏକ ତାହେଲେ କେତେ ହେଲା ପାଞ୍ଚ ପ୍ଲସ୍ କ୍ୟାରି କେତେ କରିଛ ଚାରି ସେଟାକୁ ଯୋଗ କରିଦିଅ ଏଠି କେତେ ହେଲା ନା ପାଞ୍ଚ ଚାରି ନଅ ଓକେ ତାପରେ ନେକ୍ସଟ କ'ଣ କାମ ନେକ୍ସଟ ହେଲା ତୁମେ ପାଞ୍ଚକୁ ଦୁଇ ସହିତ ଗୁଣନ କରିବ ପାଞ୍ଚ ହେଲା କେତେ ଦଶ ତାହେଲେ ଦଶ ହେଲା ତୁମର ଏଠି ଶୂନ ରହିବ ଏକଟା କେଉଁଠି କରିପାରିବ ଏକଟା ତୁମର ଏଠି କ୍ୟାରି ଆସିବ ତାପରେ ପାଞ୍ଚକୁ ତୁମେ କେଉଁଠି ଗୁଣନ କରିବ ତିନି ସହିତ ଗୁଣନ କରିବ ପାଞ୍ଚ ଗୁଣନ ତିନି କହିଲେ ପନ୍ଦର ତାହେଲେ ତୁମେ ଏଠି କ୍ୟାରି କେତେ କରିଥିଲ କ୍ୟାରି ଏକ କରିଥିଲ ତାହେଲେ ଏକଟା ଯୋଗ କରିଦିଅ ପନ୍ଦର କେତେ ହେଲା ଷୋହଳ ତାହେଲେ ବୁଝିପାରିଲ ତୁମେ ତାହେଲେ ଉତ୍ତର ହେଲା ତୁମର ଷୋହଳ ଷୋହଳ ହଜାର ପଞ୍ଚାନବେ ହେଉଛି ତୁମର ଆନ୍ସର୍।